ଆଜି ଚାଲନ୍ତୁ ଟିକେ ଫେରିଯିବା ସେଇ ପୁରୁଣା ଦିନକୁ, ଯେତେବେଳେ ଫଟୋ ଉଠାଇବା ଥିଲା ଏକ ବଡ଼ ସଉକି। ହଁ, ଆଜିର ମୋବାଇଲ ନୁହେଁ, ସେଇ ପୁରୁଣା ରିଲ୍ କ୍ୟାମେରା। ଘରେ ଯଦି କାହା ପାଖରେ କୋଡ଼ା କ୍ୟାନନ୍ କ୍ୟାମେରା ଥାଏ, ସେ ଲୋକଟି ସେ ଘରର ଫଟୋଗ୍ରାଫର। ବିବାହ, ଜନ୍ମଦିନ କିମ୍ବା ପୂଜା ପର୍ବରେ କ୍ୟାମେରା ବାହାରିଲେ ସମସ୍ତେ ସଜେଇ ହୋଇଯାଉଥିଲେ। ଆଉ ତାପରେ ଟିକେ ସ୍ମାଇଲ୍, ରେଡ଼ି, 1 2, ତାପରେ କ୍ଲିକ୍। କ୍ୟାମେରାର ସଟର୍ସ ପଡ଼ିବାର ଶବ୍ଦଟା ଆଜି ମଧ୍ୟ କାନରେ ଗୁଞ୍ଜି ଉଠେ। ସେତେବେଳେ ଗୋଟିଏ ରିଲ୍ରେ ମାତ୍ର 24ଟି କିମ୍ବା 36ଟି ଫଟୋ ରହୁଥିଲା। ସେଇଥିପାଇଁ ତ ପ୍ରତ୍ୟେକ ଫଟୋ ଭାବିଚିନ୍ତି ଉଠାଇ ଦିଆଯାଉଥିଲା। ଆଜି ପରି ହଜାର ହଜାର ଫଟୋ ନୁହେଁ, ଗୋଟିଏ ଫଟୋ ମାନେ ଗୋଟିଏ ସ୍ମୃତି। ରିଲ୍ ଶେଷ ହେଲେ ଷ୍ଟୁଡ଼ିଓରେ ଦେଇ ଆସିବା, ଆଉ ତାପରେ ଅପେକ୍ଷା। 3 ଦିନ, 4 ଦିନ, 5 ଦିନ। ହଳଦିଆ ଖାମ୍ ଭିତରେ ପ୍ରିଣ୍ଟ ହୋଇ ସବୁ ଫଟୋଗୁଡ଼ିକ ଘରକୁ ଆସେ। ଗୋଟି ଗୋଟି ଦେଖିବାରେ କି ଆନନ୍ଦ। କେବେ ଚହଲି ଯାଇଥିବା କିଛି ଫଟୋ, ଆଉ କିଛି ଆଖି ବନ୍ଦର। ତଥାପି ସେଇ ଫଟୋ ଅନେକ ଖୁସି ଦେଉଥିଲା। ସାଙ୍ଗସାଥିମାନେ ଘରକୁ ଆସିଲେ ମାଗୁଥିଲେ ଆଲବମ୍। ଆଲବମ୍ଟି ଧରେଇ ଦିଆଯାଉଥିଲା ଦେଖିବା ପାଇଁ। ପୁଣି ସେମାନଙ୍କ ମନପସନ୍ଦ ଫଟୋକୁ ରିପ୍ରିଣ୍ଟ କରି ଦେବାକୁ ପଡ଼ୁଥିଲା। ବେଳେବେଳେ ଆମ ଫଟୋ ଆମ ଆଲବମ୍ରୁ ଚୋରି ହୋଇଯାଉଥିଲା। ଆଜି ସମୟ ବଦଳିଗଲାଣି, କିନ୍ତୁ ସେଇ ଅପେକ୍ଷାର ମଜା, ସେଇ କ୍ଲିକ୍ର ଶବ୍ଦ, ସେଇ ସ୍ମୃତିର ମିଠାସ୍, ସେମାନେ କେବେ ବଦଳିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ କିଛି ନୂଆ ସ୍ମୃତି ସହ। ମୁଁ ଆପଣଙ୍କର ସେଇ ମଣ୍ଟୁ ଭାଇ।